ଅନେକ ଦିନ ତଳର କଥା। ଜଙ୍ଗଲରେ ଗୋଟିଏ ଗଛରେ ଦୁଇଟି ଚଢ଼େଇ ବାସ କରୁଥିଲେ ଏବଂ ସେହି ଗଛର ଅନ୍ୟ ଏକ ଗର୍ତ୍ତରେ ଏକ ସାପ ବାସ କରୁଥିଲା। ସାପଟି ଏତେ ଦୁର୍ବଳ ହୋଇଯାଇଥିଲା ଯେ ସେ ଦୂରକୁ ଯାଇ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିପାରୁ ନଥିଲା। ତେଣୁ ପ୍ରତ୍ୟେକ ଦିନ ଦୁଇଟି ଚଢ଼େଇ ଗର୍ତ୍ତ ନିକଟରେ ବୁଢ଼ା ସାପଟି ପାଇଁ କିଛି ଖାଦ୍ୟ ଛାଡ଼ି ଆସୁଥିଲେ। ବୁଢ଼ା ସାପଟି ମଧ୍ୟ ଦୁଇଟି ଚଢ଼େଇଙ୍କୁ କୃତଜ୍ଞତା ଜଣାଉଥିଲା। ଦିନେ ଗୋଟିଏ ଶିକାରୀ ଆସି ଗୋଟିଏ ଚଢ଼େଇକୁ ତୀର ମାରିବା ପାଇଁ ଚେଷ୍ଟା କରିଲା। ଠିକ୍ ସେହି ସମୟରେ ବୁଢ଼ା ସାପଟିର ନଜର ସେହି ଶିକାରୀ ଉପରେ ପଡ଼ିଲା। ସେ ଆଉ ବିଳମ୍ବ ନକରି ତୁରନ୍ତ ଯାଇ ସେହି ଶିକାରୀର ଗୋଡ଼କୁ ଦଂଶନ କରିଦେଲା, ଯାହାଦ୍ୱାରା ଶିକାରୀଟିର ଲକ୍ଷ୍ୟ ଭେଦ ହୋଇଗଲା ଏବଂ ତୀରଟି ଅନ୍ୟ ଏକ ଡାଳରେ ବାଜି ଭାଙ୍ଗିଗଲା। ଚଢ଼େଇଟିର ଜୀବନ ବଞ୍ଚାଇ ସାପଟି ମଧ୍ୟ ଦେଖାଇଦେଲା ଯେ ସେ ବି ଜଣେ ପ୍ରକୃତ ବନ୍ଧୁ।